ରେ ଆଧାର କାର୍ଡରେ ସମ୍ପୂର୍ଣ୍ଣ ବାପା ନାଁ ରହିବା ଦରକାର। ତୁମେ କଣ ବାପର ଝିଅ ନୁହେଁ? ପୁଅ ପିଲା ଗୁଡାକ ସବୁ ତାଙ୍କ ବାପର ବାପା ଝିଅ, ନାଁ ଆମେ ଆଉ ରହିଲେ ବାପର ଝିଅ ନୁହେଁ? କିଛି ଶାଶୁଘରର କୌଣସି କାର୍ଯ୍ୟ ହେଇପାରୁନାହିଁ। ନାଇଁ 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 ନାଇଁ, କହିବ ମୋ ବାପର ଝିଅ, ମୋ ବାପା ନା ମୋ। ଆଚ୍ଛା, ସେଠି ସିନା ପରିବର୍ତ୍ତନ କରିଦେଲା କି ତୁମ ଯୋଉ ସାର୍ଟିଫିକେଟ ବିଏ, ଏମ ଏ, I F ସବୁ ପାସ୍ କରିଛ, ସେଥିରେ ବାପା ନାଁ ଅଛି ନା ନାଇଁ? ତାକୁ ନାଇଁ ନାଇଁ ନାଇଁ। ହଁ, ଠିକ କଥା। ତମ ସାର୍ଟିଫିକେଟ ଚେଞ୍ଜ ହଉଛି, ଯୋଉଠି ଆକାଉଣ୍ଟ ଖୋଲୁଛ ସେଠି ଆଗ ବାପା ନାଁ। ପ୍ୟାନ୍ କାର୍ଡ କଲେ ଆଗ ବାପା ନାଁ। ସ୍ୱାମୀକି ପଛରେ ରଖିବ, ବାପାକୁ, ସ୍ୱାମୀକି, ସ୍ୱାମୀକୁ ପଛ ନାଇଁ ନାଇଁ, କାର୍ଯ୍ୟ ନହେଲା ସେଠି ଯୁକ୍ତି ବାଢିବ। ତୁମେ କହିବ ମୁଁ ବାପର ଛୁଆ, ମୁଁ ବାପର ଝିଅ। ଇଏ ପୁଅ ପିଲାମାନେ ସବୁ ବାପର ନାଁ ରହିବ, ଆମେ ଝିଅ ପିଲା ଆମ ବାପର ନାଇଁ। ଗୋଟେ ପ୍ୟାନ୍ କାର୍ଡ କରିବାକୁ ଗଲେ ଆଗ ବାପା ମା ନାଁ ପଚାରୁଛନ୍ତି। ବ୍ୟାଙ୍କରେ ଆକ୍ଟିଭ କଲେ ବି ବାପା ନାଁ ପଚାରୁଛନ୍ତି। ସବୁଠି ବାପା ମା ଆଗ। ଲୋନ କଥା ଛାଡ, ବର୍ତ୍ତମାନ ତମେ ତମ ସାର୍ଟିଫିକେଟ ଟା ଚେଞ୍ଜ କରିଦେଇ ପାରିବ କି? ଚେଞ୍ଜ କର। ତାହେଲେ ତା କାହିଁକି ସେଠି ଯୁକ୍ତି ବାଢୁନା? ଭୋଟ ପରିଚୟ ପତ୍ର ନିଅ, ସ୍ୱାମୀଙ୍କର ଆଧାର କାର୍ଡ ନିଅ, ସ୍ୱାମୀଙ୍କର ଆଧାର କାର୍ଡ ନିଅ। ମୁଁ ପଞ୍ଚାୟତର ଲୋକ ହିସାବରେ ଭୋଟ ପରିଚୟ ପତ୍ରଟା ନାଇଁ ନାଇଁ, ଯାହାର ମନେକର ପୁଅ ଅଛି ତ, ଯାହାର ପୁଅରେ ସେ ଝିଅ ସେ ବାପ ସମ୍ପତ୍ତି ପାଇବନି? ଇଏ ଯେ ସବୁ ତମେ ଚେଞ୍ଜ କରି କାଇଁ ପାଇବନି। ଆମ ସମସ୍ତେ